ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେଡିକୁ ଘାରିଛି ଅଜଣା ଭୟ। କାହିଁକି ଆଗୁଆ ନିର୍ବାଚନ, କାହିଁକି ବ୍ୟସ୍ତ ବିଜେଡି? 2019 ଲୋକସଭା ଭୋଟର ପ୍ରଭାବ ଏଥର ବିଧାନସଭାରେ ପଡ଼ିବ କି? ଖରାପ ପ୍ରଦର୍ଶନକୁ ଡରୁଛି କି ଶଙ୍ଖ ଦଳ? କଂଗ୍ରେସ କମୁଛି, ବିଜେପି ବଢ଼ୁଛି। 2024 ମେ ମାସରେ ଶେଷ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ, କିନ୍ତୁ 8 ମାସ ଆଗରୁ ସରକାର ଭାଙ୍ଗି ଦେଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ ସହ ଓଡ଼ିଶାରେ ମଧ୍ୟ ଚଳିତ ବର୍ଷ ନଭେମ୍ବରରେ ହୋଇପାରେ ବିଧାନସଭା ନିର୍ବାଚନ। 2024 ମେ ମାସରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଲେ ବିଜେଡି ମୋଦି ଲହରକୁ ସାମ୍ନା କରିପାରିବନି ବୋଲି ଚର୍ଚ୍ଚା ହେଉଛି, କାରଣ 2014 ଲୋକସଭା ନିର୍ବାଚନରେ ବିଜେପିକୁ 21.9% ଭୋଟ ମିଳିଥିବା ବେଳେ 2019 ଏହା ବୃଦ୍ଧି ପାଇ 38.37% ପହଞ୍ଚିଥିଲା। ଆଉ ବିଜେପି ସାଂସଦଙ୍କ ସଂଖ୍ୟା ମଧ୍ୟ 1ରୁ ବୃଦ୍ଧି ପାଇ 8ରେ ପହଞ୍ଚିଛି, କିନ୍ତୁ ବିଜେଡିର ଭୋଟ ହାର 2014 ଅପେକ୍ଷା 2019 କମିଥିବା ଦେଖିବାକୁ ମିଳିଥିଲା। 2014 ଲୋକସଭାରେ ବିଜେଡିକୁ 44.8% ଭୋଟ ମିଳିଥିବା ବେଳେ 2019 ଏହା କମି 42.76% ପହଞ୍ଚିଥିଲା। 2014 ଲୋକସଭାରେ ବିଜେପି ଓ ବିଜେଡି ମଧ୍ୟରେ ଭୋଟ ବ୍ୟବଧାନ ଥିଲା 48,64,137 ଖଣ୍ଡ, କିନ୍ତୁ 2019 ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ଭୋଟ ଫରକ ମାତ୍ର 10,42,268 ସୀମିତ ରହିଥିଲା। ସେମିତି କଂଗ୍ରେସର ଭୋଟ ହାର 2014 ଲୋକସଭାରେ 26.4% ଥିବା ବେଳେ 2019 14.73% ଖସି ଆସିଛି। ତେଣୁ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଏକାସାଙ୍ଗେ କରି ବିଜେଡି ଆଉ ରିସ୍କ ନେବାକୁ ଚାହୁଁନି ବୋଲି ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ 5 ବର୍ଷରେ ହେବା କଥା, ନିର୍ବାଚନକୁ ଆଗରୁ ଛାନିଆ ହେଇ କରିବାଟା ଗୋଟେ ପ୍ରକାର ଦୁର୍ବଳତା। ବିଜେପି ଫାଇଟିଂ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛି, ବିଜେପି ସେଥିରେ ବିଚଳିତ ନୁହଁ। କିନ୍ତୁ ଗୋଟେ ସାମ୍ବିଧାନିକ ସଙ୍କଟ କ'ଣ ଅଛି କି ରାଜ୍ୟରେ, କ'ଣ ପାଇଁ ଭାଙ୍ଗି ଦେଉଛୁ? ତାହେଲେ ଭାଙ୍ଗି ଦେଇକି ରାଷ୍ଟ୍ରପତି ଶାସନ ଜାରି କରୁଛୁ, ସରକାର ଚଳାଇ ପାରିବେନି, ସରକାର ନିଜ ଆଡ଼ୁ ଭାଙ୍ଗି ଦେଉଛନ୍ତି, ମାନେ ସରକାର ଚଳାଇ ପାରୁନାହାନ୍ତି, ସାମ୍ବିଧାନିକ ପଦ୍ଧତିରେ ଶାସନ ଚଳାଇ ପାରୁନି, ତାହେଲେ ସୁପାରିଶ କରିଦିଅନ୍ତୁ ରାଷ୍ଟ୍ରପତି ଶାସନ ଜାରି ହେବ। ଯଦି ଏଇଠି ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବ, ତାହେଲେ ବିଜେପି ଏଇଠି ପୁରା ଟେଣ୍ଟ ମାରିଦେବ, ଅମିତ ଶାହ ଅଗ୍ରା ଟେଣ୍ଟ ମାରିଦେବ, ଡର ରହିଛନ୍ତି। ଅଗଷ୍ଟ ମାସରେ ବିଧାନସଭା ହେବା କଥା, ବର୍ତ୍ତମାନ ସୁଦ୍ଧା ବିଧାନସଭା ହେଇପାରୁନି, କାରଣ ସେପ୍ଟେମ୍ବର ମାସରେ ଭାଙ୍ଗିଲେ ଯାଇକିରି ଡିସେମ୍ବର ମାସରେ ନିର୍ବାଚନ ହେବ। କେବଳ ଲୋକସଭା ନୁହେଁ, ବରଂ ବିଧାନସଭାରେ ମଧ୍ୟ ବିଜେପିର ବର୍ଦ୍ଧିତ ଭୋଟ ହାର ବିଜେଡିକୁ ଛାନିଆ କରିଛି ବୋଲି ଚର୍ଚ୍ଚା ଓ ଆଲୋଚନା ଚାଲିଛି। 2014 ବିଧାନସଭା ଭୋଟରେ ବିଜେପିକୁ 18.2% ଭୋଟ ମିଳିଥିଲା, ବିଜେଡିକୁ ମିଳିଥିଲା 43.9%। ହେଲେ 2019 ବିଜେପିର ଭୋଟ ହାର 32.6%କୁ ବୃଦ୍ଧି ପାଇଥିବା ବେଳେ ବିଜେଡିର ଭୋଟ ହାର ମାତ୍ର 1% ବଢ଼ି 44.8%ରେ ପହଞ୍ଚିଛି। ଆଉ 2014 ବିଜେଡି ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ 56,31,801 ଥିବା ବେଳେ 2019 ବେଳକୁ ଉଭୟ ଦଳ ମଧ୍ୟରେ ଭୋଟ ବ୍ୟବଧାନ 28,79,281କୁ କମିଯାଇଛି। ସେପଟେ କଂଗ୍ରେସକୁ 2014 26% ଭୋଟ ମିଳିଥିବା ବେଳେ 2019 16.7%କୁ ଖସି ଆସିଛି। କଂଗ୍ରେସ ଖସିଲେ ବିଜେପି ବଢ଼ିବାର ଚର୍ଚ୍ଚା ଭିତରେ ବିଜେଡିକୁ ଅଜଣା ଭୟ ଡରାଉଛି କି? ନିର୍ବାଚନ ଆଗୁଆ ହଉ ବା ନିର୍ଦ୍ଧାରିତ ସମୟରେ ହଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ଏବଂ ଆହୁରି ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ଓଡ଼ିଶା ଯେମିତି ହେଲା, ବିଭିନ୍ନ ଜାଗାରେ ଭତ୍ତା ଯେମିତି ବୃଦ୍ଧି ପାଇଲା, ନିର୍ବାଚନ ପାଇଁ ଲୋକଙ୍କ ସମର୍ଥନ ଦରକାର, ସେ ସମର୍ଥନ ଆମର ଅଛି। ପ୍ରତିଥର ନିର୍ବାଚନ ବର୍ଷରେ ଯେମିତି ଲୋଭନୀୟ ଯୋଜନା ଘୋଷଣା କରାଯାଏ, ଏ ବର୍ଷ ମଧ୍ୟ ଠିକ୍ ସେମିତି ମୋ ଘର, ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ମୋ ଜଙ୍ଗଲ ଜମି ଯୋଜନା, ମିଶନ ଶକ୍ତିରେ ମହିଳାଙ୍କୁ ବିଭିନ୍ନ ସହାୟତା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ସଂଖ୍ୟା ବଢ଼ାଇବା ପରି ନୂଆ ଓ ଲୋଭନୀୟ ଯୋଜନା ସବୁ ଆରମ୍ଭ କରିଛି ବିଜେଡି ସରକାର, ଯାହାକି ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଡ଼ ଖୋରାକ ଯୋଗାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।